କିଚିରି ମିଚିରି ଶବ୍ଦରେ ପ୍ରକମ୍ପିତ ସାପଗୋଡ଼ିଆ ଏ ବର୍ଷ ବି ଆସିଛନ୍ତି ହଜାର ହଜାର ସଂଖ୍ୟାରେ ଗେଣ୍ଡାଳିଆ। ବ୍ୟାସନଗର ପୌରାଞ୍ଚଳର ସାପଗୋଡ଼ିଆ ଗ୍ରାମରେ ଦେଖିବାକୁ ମିଳିଛି ଗେଣ୍ଡାଳିଆଙ୍କ ଭିଡ଼। ପ୍ରାୟ 20 ବର୍ଷ ଧରି ପ୍ରତିବର୍ଷ ଆଷାଢ଼ ଓ ଶ୍ରାବଣ ମାସରେ ଏହି ନିର୍ଦ୍ଦିଷ୍ଟ ସ୍ଥାନକୁ ଦୂରଦୂରାନ୍ତରୁ ଉଡ଼ି ଆସିଥାନ୍ତି ଗେଣ୍ଡାଳିଆ ପକ୍ଷୀ। ଏଠାରେ ବସା ବାନ୍ଧିଥାନ୍ତି, ଅଣ୍ଡା ଦେଇଥାନ୍ତି। 5-6 ମାସ ପରେ ପୌଷ କିମ୍ବା ମାଘ ମାସରେ ଛୁଆ ସହିତ ବାହୁଡ଼ି ଯାଇଥାନ୍ତି ବୋଲି ସ୍ଥାନୀୟ ବାସିନ୍ଦା କୁହନ୍ତି। ନିର୍ଦ୍ଧାରିତ ସମୟରେ ଅଣ୍ଡା ଫୁଟିବା ପରେ କୁନି ଶାବକମାନେ ବାହାରି ଖଣ୍ଡିଗୁଡ଼ା ଦେଇଥାନ୍ତି, ଯାହା ସ୍ଥାନୀୟ ଲୋକଙ୍କ ସହିତ ପଥଚାରୀଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥାଏ। ଝଡ଼ ସମୟରେ ଅନେକ ବସାରୁ ଅଣ୍ଡା ଓ ପକ୍ଷୀ ଶାବକ ଖସି ପଡ଼ିଥାନ୍ତି। ଗ୍ରାମବାସୀ ପକ୍ଷୀଙ୍କୁ ସୁରକ୍ଷା ଦେବାକୁ ଉଦ୍ୟମ କରୁଛନ୍ତି। ଏମାନେ ଯେଉଁଟା ରଜ ପୂର୍ବରୁ ଆସନ୍ତି ବର୍ଷାର ଆଗମନ ନେଇକି, ଆମର ଦୀପାବଳି ବେଳକୁ ସେମାନେ ଏଠୁ ଛୁଆ ତାଙ୍କ ଅଣ୍ଡା ଫଣ୍ଡା ଦେଇ ଭଲମନ୍ଦ କରି ଛୁଆପିଲା କରି ସେମାନେ ଦୀପାବଳି ବେଳକୁ ସେମାନେ ଏଠୁ ପଳେଇ ଯାଆନ୍ତି। ତାର ଆଉଛନ୍ତି, ତାଙ୍କର ଯାଉଛନ୍ତି, ଆମେ ତାକୁ ଖାତି କରିବାକୁ ଦେଉନୁ କିଛି କଥା। ରଜ ଥିବା ଆସିବେ, ସେ କାର୍ତ୍ତିକ ମାସକୁ ଦିଆଯିବ ବେଳକୁ ପଳେଇବେ। ବର୍ତ୍ତମାନ ସମୟରେ ବିଭିନ୍ନ କାରଣରୁ ଅନେକ ପକ୍ଷୀ ବଂଶ ଲୋପ ପାଇବାକୁ ବସିଲାଣି। ଶିକାରୀଙ୍କୁ ଲୋଲୁପ ଦୃଷ୍ଟି ଗେଣ୍ଡାଳିଆ ପକ୍ଷୀଙ୍କ ଉପରେ ଥିବାରୁ ଲୋକେ ସବୁବେଳେ ନଜର ରଖିଛନ୍ତି। ଗାଁ ଲୋକେ ପାଳି କରି ଜଗି ରହୁଛନ୍ତି। ସରକାରଙ୍କ ପକ୍ଷରୁ ଏ ଦିଗରେ କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା ନଥିବା କହିଛନ୍ତି ଯାଜପୁରର ଡେପୁଟି ରେଞ୍ଜର ଜ୍ୟୋତିରଞ୍ଜନ ମହାପାତ୍ର। ଚିଲି ତ ଏଠି ବହୁତ ଲୋକ ଦେଖିବା ପାଇଁ ଆସୁଛନ୍ତି, ବହୁତ ଲୋକ ବି ଫଟୋ ଫଟୋ ଉଠେଇ ନେଇଯାଆନ୍ତି, ଆଉ ମାନେ ବହୁତ ଲୋକ ବି ମାରିବା ପାଇଁ ଆସନ୍ତି, କିନ୍ତୁ ଆମ ଗାଁ ଛୁଆମାନେ ସବୁବେଳେ ସବୁବେଳେ ବୁଲିକି ରହୁଛନ୍ତି, ମାରିବା ପାଇଁ ଦେଉନାହାନ୍ତି। ଆଉ ଯଦି ଫରେଷ୍ଟବାଲା କିଛି ଆସିକି ଟିକେ ଯଦି କିଛି ଆମର ସିଏ କରନ୍ତେ, ଯୋଗାଯୋଗ କରନ୍ତେ, ଟିକେ ଆହୁରି ପକ୍ଷୀ ଟିକେ ସୁରକ୍ଷିତ ରହିପାରନ୍ତେ। ଏମାନେ ସବୁ ମୁଖ୍ୟତଃ ଚିଲିକା ଏରିଆରେ ବହୁତ ଦେଖାଯାଆନ୍ତି ସାଇବେରିଆନ୍ ପକ୍ଷୀ। ଏମାନେ ନିଜର ଅଣ୍ଡା ଦେବା ପରେ ତାକୁ ଯେତେବେଳେ ଛୁଆ ତାଙ୍କ ଛୁଆ ଯେତେବେଳେ ଉଡ଼ିବା ପରେ ଶିଖିଯାଇଥାଏ, ତାକୁ ଏକାଥରେ ସେମାନେ ପଳାନ୍ତି। ବନ ବିଭାଗ ବନ୍ୟ ଜୀବଜନ୍ତୁଙ୍କ ସୁରକ୍ଷା ଦାୟିତ୍ୱ ନେଉଥିବା ବେଳେ ଗେଣ୍ଡାଳିଆ ପକ୍ଷୀ ସୁରକ୍ଷାକୁ ମଧ୍ୟ ଗୁରୁତ୍ୱ ଦେବାକୁ ଲୋକେ ଦାବି କରିଛନ୍ତି। ପୁରୀରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।